ଯଦି ଭିଡ଼ିଓ କଲେ ତୁମେ ଦେଖୁଛ, ଯଦି ଆମ ଭିଡ଼ିଓ ତୁମେ ଦେଖୁନ ମାନେ ଆମେ କ'ଣ ଏତେ ଖରାପ? ମାନେ ଆମ ପୁଅ ପିଲାମାନେ କ'ଣ ଝିଅକୁ ଯେମିତି ସପୋର୍ଟ କରୁଛ, ସମସ୍ତଙ୍କୁ ପୁଅମାନଙ୍କୁ ସେମିତି ସପୋର୍ଟ କର। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଉ ଆପଣମାନେ କେମିତି ଅଛ? ମୁଁ ବି ଭଲ ଅଛି। ଆଶା କରୁଛି ତୁମମାନେ ସମସ୍ତେ ଭଲରେ ଥିବ। ଯଦି ଚ୍ୟାନେଲ୍ରେ ନୂଆ ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆଉ ସେୟାର ବି କରିଦିଅନ୍ତୁ। ପୁଣି ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓକୁ। ଛାତ ପକାଇଥିଲେ, ଏବେ ପୁରା ଯାହା ଜଣା ପଡ଼ିଲା ନା ବର୍ଷା ହେବା ସମ୍ଭାବନା ଅଛି। ଆଜି ଏଇ ଜାଗାରେ ରିଲ୍ ଆଜି କରବାର ଥିଲା, କମେଡ଼ି 2-3ଟା କରବାର ଥିଲା, ହେଲେ ବର୍ଷା ଯୋଗୁଁ ଆଜି ନାଇଁ ହେଇପାରେ। ସେଥିପାଇଁ ଦେଖିବା ଆଉ ଦିନେ କେବେ ଦେଖିପାରୁଥିବେ। ଦିଲ୍ଲୀପ ଭାଇ ସେଠି ବସିଛି, ପୁରା ଆଗରୁ ଆସି ଆଜି ବସିଯାଇଛି। ତାକୁ ଆଜି ମୁଁ ଡାକିନି, ଚାଲ ଯିବା ରିଲ୍ କରିବା କହିକି। ପୁରା ଆଜି ଦିଲ୍ଲୀପ ଭାଇ ବହୁତ ଖୁସି ଅଛି, କାରଣ ତାକୁ ମୁଁ ଆଜି ଟର୍ଚର କରିନି ନା, ସେଥିପାଇଁ। ଆଜି ବର୍ଷା ହେଲା ସେ ବଞ୍ଚିଗଲା, ନହେଲେ ତାର ବେଳା ଖରାପ ହେଇଯିତା। ଚାଲ ଯିବା ଦିଲ୍ଲୀପ ଭାଇ କ'ଣ କରିଛି ଦେଖବା। କ'ଣ ଏଠି ଆସି ବସିଛୁ? ହଁ ଚାଲ କର, ଚାଲ। କ'ଣ କରବ ନାଇଁ? ତ ଆଜି ମୁଡ୍ ଖରାପ ଅଛି, ବହୁତ ମୁଡ୍ ଖରାପ ଅଛି। କ'ଣ ହେଲା କହ? ତା କୋ ପିଲା କଲ୍ ରିସିଭ୍ କରୁନି, ସେ ବହୁତ ମୁଣ୍ଡ ଟିଣ ହେଇଅଛି। ଟକି ସିନା ରିସିଭ୍ ନ କଲେ କାହାର ମୁଣ୍ଡ ଟିଣ ହେଇଯାଏ, ଏ ପିଲା ଗୋଟେ କ'ଣ ରିସିଭ୍ କଲା ତାର ମୁଣ୍ଡ ଟିଣ ହେଇଅଛି। ଦେଖିପାରୁଥିବେ ପୁରା ଆଜି ସବୁଆଡ଼େ ଅନ୍ଧାର କରି ଆସିଲା ନା। ଆଜି ବର୍ଷା ହେବ। 2 ମାସ ପରେ ଆଜି ଫାର୍ଷ୍ଟ ଟାଇମ୍ ନାଇଟ୍ ସିଫ୍ଟ ହେବ ମୋର। ଆଗରୁ ହେଉନଥିଲା, ଆଜି ଏଇ ସପ୍ତାହରୁ ଷ୍ଟାର୍ଟ ହେବ ନାଇଟ୍ ସିଫ୍ଟ। ତ ଫାଷ୍ଟ ନାଇଟ୍ ସିଫ୍ଟ କଲେ ନିହାତି ନିଦ ଲାଗ, ତାପରେ ରେଗୁଲାର କଲେ ନିଦଟା ଟିକେ କମିଯାଏ। ଆଉ ଏମିତିରେ ବି ତ ରାତିରେ ନିଦ ହୁଏନି। ଯେତେବେଳେ ଶୋଇବାର ଥିବ ସେତେବେଳେ ମାନେ କୁଆଡ଼ୁ ନା କୁଆଡ଼େ ଗୋଟେ ଟେନସନ୍ ଆସିଯିବ। ଠିକ୍ ନିଦ ହେଲା ଟାଇମ୍ରେ ମାନେ ଟେନସନ୍ ଆସିଯିବ। ପ୍ରାୟ 2 ମାସ ହେଇଗଲା ୟୁଟ୍ୟୁବ ଖୋଲବା ଇଏରେ, ମତଲବ 2 ମାସ ହେଇଗଲା ୟୁଟ୍ୟୁବ ଖୋଲବା ୟୁଟ୍ୟୁବ ଚ୍ୟାନେଲ୍, କିନ୍ତୁ ଭିଉ ଆସୁନାହିଁ। ଟାଇପ୍ରେ ଭିଡ଼ିଓ କଲେ ସମସ୍ତଙ୍କୁ ଭଲ ଲାଗିବ। ଟ୍ରାଏ କରୁଛି ଭଲ ଭିଡ଼ିଓ କରିବା ପାଇଁ। ଆଉ ଯେ ପର୍ଯ୍ୟନ୍ତ ଫ୍ୟାମିଲିରେ ମୋତେ ସାମିଲ ନ କରିଛନ୍ତି ୟୁଟ୍ୟୁବ ଫ୍ୟାମିଲି ବାଲା, ସେ ପର୍ଯ୍ୟନ୍ତ ମୁଁ ଭିଡ଼ିଓ କରି ଚାଲିବି। ଯେଉଁ ଦିନରୁ ଭିଉ ଷ୍ଟାର୍ଟ ହେଇଯିବ, ମୁଁ ଜାଣିବି ହଁ ଚାଲ ଭିଉ ଆସୁଛି, ସେଦିନ ମୁଁ ଜାଣିବି ଯେ ଯାହା ୟୁଟ୍ୟୁବ ଫ୍ୟାମିଲି ମୋତେ ବହୁତ ସପୋର୍ଟ। ଗୋଟେ କଥା କହିବି, ସମସ୍ତେ ମୋତେ ସାହାଯ୍ୟ କରନ୍ତୁ। ଦେଖିପାରୁଥିବେ କେମିତି ବାଦଲ ପୁରା କଳା କରି ଆସିଲା ନା। ଆଜି ଯାହା ଜଣା ପଡ଼ିଲା ନା ପୁରା ବର୍ଷା ହେବ ଶେଷରେ। ଆଉ ପବନ ବି ପ୍ରବଳ ମାରୁଛି ପୁରା। ଆଜି ବର୍ଷା ହେବାଟା ସୁନିଶ୍ଚିତ। ସବୁଆଡ଼େ ପୁରା କଳା କରି ଆଣିଲା ନା। ଦେଖିବ ତ ପୁରା ପବନ ମାରୁଛି ଏବେ। ଆଉ ଆଜି ବର୍ଷା ହେବା ସମ୍ଭାବନା ଅଛି, କାରଣ ପୁରା ସବୁଆଡ଼େ ପବନ ମାରୁଛି। ମୁଁ ଜାଣିଛି, କାରଣ ମୋ ଭିଡ଼ିଓ କେହି ଦେଖିବେ ନାହିଁ, କାରଣ ଏବେ ଯେ ଝିଅ ପିଲା ଯଦି ହେଇଥାଏ ତା ପୁରା ଦେଖ, ଆଉ କମେଣ୍ଟ କର ଭଲ ଅଛି ନା ନାହିଁ। ଆଉ ଯଦି ଭିଡ଼ିଓ କଲେ ତୁମେ ଦେଖୁଛ, ଯଦି ଆମ ଭିଡ଼ିଓ ତୁମେ ଦେଖୁନ ମାନେ ଆମେ କ'ଣ ଏତେ ଖରାପ? ମାନେ ଆମ ପୁଅ ପିଲାମାନେ କ'ଣ ଝିଅକୁ ଯେମିତି ସପୋର୍ଟ କରୁଛ, ସମସ୍ତଙ୍କୁ ପୁଅମାନଙ୍କୁ ସେମିତି ସପୋର୍ଟ କର। ଯଦି এই ଭିଡ଼ିଓଟି ଭଲ ଲାଗିଲା ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।